ତ ସାଙ୍ଗମାନେ, ଦେଖନ୍ତୁ, ଆମ ଘରେ ଆଜି ହୋଇଥିଲା ଏଇ ସାରୁ କଢ଼ ତରକାରୀ। ବିନା ପିଆଜ ରସୁଣର ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥିଲା। ଆମେ ତାଜା ଗଛରୁ ତୋଳି ଆଣି ଏହାକୁ କାଟିକରି ବନାଇଥିଲୁ। ପ୍ରଥମେ ଗଛରୁ ତାଜା ଏହାକୁ ଆମେ ଆଣିଥିଲୁ। ତାପରେ ଏହିପରି ଛୋଟ ଛୋଟ କରି କାଟି ଦେଇଥିଲୁ। କାଟି ଦେଇକରି ଆମେ ଏଇ ଆମେ କ'ଣ କରିଥିଲୁ କି ଏଥିରେ ଏଇ ମାନେ ଏଥିର ମୂଳ ପ୍ରକରଣଟି ହେଉଛି ଏଇ ତେନ୍ତୁଳି ରସ। ଆପଣ ଏହାକୁ ଥୋଡ଼ା ଟିକେ ଅଧିକ ପକାଇବେ ଏବଂ ଏଥିରେ ବିଭିନ୍ନ ପ୍ରକାର ଗୁଣ୍ଡ ଆଉ କରି ପତ୍ତା ଆଉ ଲଙ୍କା, ହଳଦୀ, ଲୁଣ ଆଉ ମୂଳ ପ୍ରକରଣ ଯେଉଁଟାକି ଆମର ତେନ୍ତୁଳି ରସ ଆଉ ଆମର ସାରୁ କଢ଼ ଟିକେ ଗୋଳେଇକି ସାରୁ କଢ଼ ପକାଇବେ ଏଥିରେ। ଏବଂ ସାରୁ କଢ଼ ପକାଇଲା ପରେ, ଏଇ ଦେଖନ୍ତୁ, ସାରୁ କଢ଼ ଏବେ ପକା ହେଲା। ଏହାକୁ ଭଲ ଭାବରେ ଆପଣ ଗୋଳାଇବେ। ଗୋଳାଇ ସାରିଲା ପରେ ଏହାକୁ କିଛି ସମୟ ପାଇଁ ଢାଙ୍କି ଦେବେ ଏବଂ ଢାଙ୍କି ଦେଲା ପରେ କିଛି ସମୟ ପରେ ଆପଣ ଦେଖିବେ ଏହିପରି ହେଇଯାଇଥିବ, ଟିକେ ମଉଳି ଯାଇଥିବ। ସାରୁ କଢ଼ ଟିକେ ଅଳ୍ପ ହୋଇଯାଇଥିବ ବା ମଉଳି ଯାଇଥିବ। ସେତେବେଳେ ଆପଣ ଏହାକୁ ବାଢ଼ି ଦେବେ ଗୋଟେ ଜାଗାରେ ଏବଂ ବାଢ଼ି କରି ଆପଣ ଆପଣ ପରିବାରର ବିଭିନ୍ନ ସଦସ୍ୟଙ୍କୁ ଖୁଆଇବେ। ସମସ୍ତେ କହିବେ ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗୁଛି। ବିନା ପିଆଜ ରସୁଣରେ ଯେହେତୁ ଏହା ହେଇଛି, ହେଲେ ଏହାର ସ୍ୱାଦ ଅତ୍ୟନ୍ତ ଭଲ ଲାଗୁଥିଲା ନିଶ୍ଚୟ।